ଗରିବ ଲୋକଙ୍କ କଥା କିଏ ଶୁଣିବ, ଶୁଣିବେ ତ କମିଶନର ନା ଚୁପ୍ ରହିଯିବେ? ବ୍ରହ୍ମପୁର ମହାନଗର ନିଗମ ହେଲେ ମଧ୍ୟ ଲୋକମାନଙ୍କର ସୁବିଧା ଏବଂ ସୁଯୋଗ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ବ୍ରହ୍ମପୁରର ଶଙ୍କର ସାହି ଏବଂ ଗ୍ରାମ ଦେବତୀ ବାଉରୀ ସାହିଠାରେ ଅଳିଆ ଗଦା ହୋଇକି ଶୋଭା ହୋଇନାହିଁ। ଯେମିତି ଏହି ଅଞ୍ଚଳ ସାହିତ ନୁହେଁ, ମହାନଗରର ଅଳିଆ ଗଦା ପାଲଟିଯାଇଛି। ଏହି ଦୁଇଟି ସାହିରେ ପ୍ରାୟ 1500 ଘର ଅଛି। ବାହାରର ମହିଳା ଆସି ଏଠି ପଡ଼ୁଛି, ମାତ୍ର ଏହା ସଫା ହେଉନି। ଏବେ ଚାଲିଛି ବର୍ଷା ଦିନ, ଅପରିଷ୍କାର ଯୋଗୁଁ ଏଠି ମଶା ମାଛି ହୋଇ ପରିବେଶ ଦୂଷିତ କରିସାରିଲେଣି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି ନ କରୁ। ବ୍ରହ୍ମପୁର ମହାନଗର ଏହା ପ୍ରତି ଦୃଷ୍ଟି ବି ପଡ଼ୁନି, ଯାହାକି ଏଠି ରହୁଥିବା ଲୋକମାନଙ୍କ ପ୍ରତି ଭବିଷ୍ୟତରେ ବହୁତ ହଇରାଣ ହର୍ତ୍ତକ ହେବେ। ଏନେଇ ସାହି ବାସିନ୍ଦାମାନେ ରାସ୍ତାକୁ ଅବରୋଧ କରିଥିଲେ। ସ୍ଥାନୀୟ କାଉନସିଲର 3 ନମ୍ବର ସବିତା ସାହୁ ଏବଂ ସ୍ଥାନୀୟ ବହୁତ ଲୋକମାନେ ବ୍ରହ୍ମପୁର କମିଶନର ସହିତ ସାକ୍ଷାତ କରି ଏହି ବିଷୟରେ ଅଭିଯୋଗ କରିଥିଲେ। ଏହା ଉପରେ ଉପଯୁକ୍ତ ଯାଞ୍ଚ କରି ଜଲ୍ଦି ଏହି ଅଞ୍ଚଳକୁ ପରିଷ୍କାର କରାଯାଉ। ଏହି ସମସ୍ୟା ପ୍ରାୟ 5 ବର୍ଷ ହେଲା ବାରମ୍ବାର କହିବା ପରେ ମଧ୍ୟ ଏହାର ସମାଧାନ ନ ହେବା ଫଳରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଲୋକମାନେ ଆଡିସନାଲ କମିଶନକୁ ଲିଖିତ ଆକାରରେ ସେମାନଙ୍କର ଦାବିକୁ ପ୍ରଦାନ କରିଛନ୍ତି। ଆଡିସନାଲ କମିଶନର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି। ମୁଁ ଗ୍ରାମଦେଶୀ ବାସୀ ଆଉ ଶ୍ରୀଧର ଆଚାର୍ଯ୍ୟ ଫାର୍ମାସିଷ୍ଟ। ଗୋଟେ ଜିନିଷ ଆମର ଗୋଟେ ସାହି ବାସିନ୍ଦା ମଧ୍ୟରେ ଗୋଟେ ଗୋଟେ ଦୁଃଖ ପ୍ରସାଦ ହେଉଛି, ଯେଉଁ ପ୍ରକାର ଆଗରେ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଅସୁବିଧା କି କ'ଣ ହେଉଛି, ଗୋଟେ ଜିନିଷ ହେଉଛି ଏଠି ଘୁଷୁରୀ ବି ବାସ କରୁନି ଆଜ୍ଞା, ମଣିଷ କେଉଁ ପ୍ରକାର ବାସ କରିବ? ଆଉ ଦ୍ୱିତୀୟ ଜିନିଷ ହେଉଛି ନା କ'ଣ ନା ଲୋକମାନେ ଯେଉଁ ପ୍ରକାର ଆସୁଛନ୍ତି ଏ ପ୍ରକାର ଗଲାରକୁ, ଯେଉଁ ପ୍ରକାର ଆପଣ ଜାଣିଛନ୍ତି ଆପଣ ଏତେ କୋଭିଡ୍ ରୁଲ୍ ରେଗୁଲେସନ୍ ସବୁ ପାଳନ କରୁଛନ୍ତି, ମାତ୍ର ଏଡ଼େ ବଡ଼ ଖରାପ ଜାଗାରେ ଆପଣ ଗୋଟେ ଲୋକମାନଙ୍କୁ ଘୁଷୁରୀ ବି ଯେଉଁ ଜାଗାରେ ରହିବନି ମଣିଷଙ୍କୁ ଛାଡ଼ି ଦେଉଛନ୍ତି। ଆଗରୁ ବି ଆମର କର୍ପୋରେସନ୍ ଆମର ଯେଉଁ ପ୍ରକାର ଆମର ଲିଗାଲି ଯେଉଁ ପ୍ରକାର ଲେଟର୍ ଆମେ ଦିଆହେଇଛି କର୍ପୋରେସନ୍କୁ, ସେଇ ଜିନିଷକୁ ବହୁତ ଥର ଦିଆହେଇଛି, ମାତ୍ର ସେଇଟା କୌଣସି ଗ୍ରହଣୀୟ ନିଆ ହେଇନି। ମାତ୍ର ଆମର କହିବା ଅନୁସାରେ ଆଜି ସାର୍ ଆପଣ ଆନ୍ଦୋଳନ କ'ଣ ପାଇଁ କରୁଥିଲେ, କ'ଣ ପାଇଁ କରାଯାଇଛି? ସାର୍ ଦ୍ୱିତୀୟ ମେନ୍ ଜିନିଷ ହେଉଛି ଯେଉଁ ଆଗରେ ଯେଉଁ ଡମ୍ପିଂ ଜୋନ୍ ହେଉଛି, ସମସ୍ତେ ଯେଉଁଠି ଆମର କର୍ପୋରେଟର ଅଛନ୍ତି ଯେଉଁ ପ୍ରକାର ଆମର ଅଛନ୍ତି କି ଲୋକମାନେ ଯେଉଁ ପ୍ରକାର ଅଛନ୍ତି, ସେମାନେ ଏଇ ଏନ୍ଭାୟରମେଣ୍ଟରେ ବଞ୍ଚିବା ପାଇଁ ଇଚ୍ଛୁକ ନୁହନ୍ତି। ମାତ୍ର ତ ଲୋକକୁ ତ ଏଇଠି ଉଠେଇ ହେବନି, ମାତ୍ର ଯେଉଁ ଏନ୍ଭାୟରମେଣ୍ଟରେ ସେମାନେ ରହୁଛନ୍ତି ସେ ଏନ୍ଭାୟରମେଣ୍ଟଟାକୁ ଉଠେଇବାକୁ ପଡ଼ିବ, ସେଇଟା ହେଉଛି ଆମର ମୁଖ୍ୟ ଦାବି। ଦ୍ୱିତୀୟ ଜିନିଷ ଆମେ ବହୁତ ଚେଷ୍ଟା କରୁଛୁ ଆଗରୁ ବି ଯେ ଏଇ ଜାଗାରୁ ଡମ୍ପିଂ ଜୋନ୍ ଉଠେଇବା ପାଇଁ, ମାତ୍ର ସେଇ ଡମ୍ପିଂ ଜୋନ୍ ଉଠିନି। ଏବେ କମିଶନର କଲ୍ କରିଥିଲେ ଯେ ଆଉ ନାଇଁ ଆମେ ଦେଲା ପରେ ରିଟର୍ନ ଦେଲା ପରେ ସେ ମାସେ ଭିତରେ ଏଇ ଜାଗାରୁ ଡମ୍ପିଂ ଜୋନ୍ ଉଠେଇବେ, ଆଉ ସେଇ ଜିନିଷ ଯଦି କମିଶନ କରୁଛନ୍ତି ଆମେ ତାଙ୍କ ଉପରେ ବହୁତ ଚିର ଉପକୃତ, ଆମ ଗ୍ରାମଦେବ ସାହି ବାସିନ୍ଦା ବହୁତ ଚିର ଉପକୃତ ହେବ, ଏତିକି ଆପଣଙ୍କୁ ସାହାଯ୍ୟ କରନ୍ତୁ ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟଟା ଦାମ ଦାସ, କ'ଣ ଅଭିଯୋଗ? କ'ଣ ଅଭିଯୋଗ? ଆମ ଅଞ୍ଚଳର ଯେଉଁ ଅଳିଆ ପଏଣ୍ଟ ପଡ଼ିଛି, 3 ନମ୍ବର ୱାର୍ଡ଼ର ଅଳିଆ ପଏଣ୍ଟ ଆସିଲେ ଆମେ ମାନିବୁ, କିନ୍ତୁ 4 ନମ୍ବର 5 ନମ୍ବର 8 ନମ୍ବର 7 ନମ୍ବର ଅଳିଆ ଅଳିଆ ଯାକ ସେ ଏରିଆରୁ ଆସୁଛି, ଏଇଠିକି ଆମେ ଦୁର୍ଗନ୍ଧରେ ରୋଗ ବ୍ୟାଧିରେ ପଡ଼ିଛୁ, ବୁଝିଲେ ଆଜ୍ଞା? ଆମ କ'ଣ ଏଇଠି ଅଭିଯୋଗ? କ'ଣ ଅଛି ଅଭିଯୋଗ? ଆମର ଯେଉଁ ଅସୁବିଧା ହେଉଛି ଅଳିଆ ପଏଣ୍ଟ ଉଠାଯାଉ, ଶିଶୁ ଉଦ୍ୟାନ କରାଯାଉ। ଆମ ଏ ଯେଉଁ ଏତେ ଲୋକ ଗେଦରିଂ କ'ଣ ପାଇଁ ଆଜ୍ଞା ଯାଇଛି? ଆମେ ଆନ୍ଦୋଳନ କରିଛୁ। କ'ଣ ପାଇଁ ଆନ୍ଦୋଳନ କରୁଛୁ? ଆମର ସୁରକ୍ଷିତ ପାଇଁ ଏ ଯେଉଁ ଅଳିଆ ପଏଣ୍ଟ ଉଠିବ, 5-6 ବର୍ଷ ହେଲା ଆମେ ଲାଗି ରହିଛୁ, କିନ୍ତୁ ଆର ସମାଧାନ ମ୍ୟୁନିସିପାଲିଟି କରୁନି। ଆଉ କଲ୍ୟାଣ ମଣ୍ଡପ ବି ହେଲା ଯେ ଅଧା ପଏଣ୍ଟ ଯାଇ ପଡ଼ିଛି। ମା ଆପଣ ପରିଚୟଟା କ'ଣ? ନାଁଟା କ'ଣ? ଶଶୀ ଦାସ। ଶଶୀ ଦାସ, ଆପଣ କ'ଣ ଅଭିଯୋଗ କ'ଣ ହେଇଛି? ଅଭିଯୋଗ ଆମର ଅସୁବିଧା ବିଷୟରେ ଆମେ ଏଇଟା ଅଭିଯୋଗ କରୁଛୁ ଆଜ୍ଞା। କ'ଣ ଭାଇ କ'ଣ ଅସୁବିଧା ହେଇଛି ତମର? ଏ ଅଳିଆ, ଏ ଦୁନିଆ ଦୁନିଆ ଟାଉନଟାର ଅଧେ ଆସିକିରି ଆମର ଏଇଠି ଅଳିଆ ଗଦା ହେଉଛି। ଆମେ ବାସନାରେ ଭାତ ଖାଇପାରୁନୁ, ରାସ୍ତା ଚାଲିପାରୁନୁ, ବସିପାରୁନୁ, ଆସିପାରୁନୁ, ଆମକୁ ଅସୁବିଧା ସବୁ ଥିବେ ସକାଶରେ ଏଇଟା ଆମେ ଅଭିଯୋଗ କରୁଛୁ। ଏଇଟା ଆମେ ବଡ଼ ଲୋକ ବୋଲିକି ଆକୁଷ୍ଟି ହେଉଛୁ, ଏ ବଡ଼ ଲୋକକୁ ଆକୁଷ୍ଟି ହେଉଛୁ। ଏ ବଡ଼ ଲୋକମାନେ ଆମର କଥାଟା, ଏ ଛୋଟ ଲୋକର କଥା ବଡ଼ ଲୋକ ବୁଝିବେ କି ବୁଝିବେନି, ସେତିକି ସକାଶରେ ଆମେ ଅନୁମତି ମାଗୁଛୁ, ଅନୁମତି ମାଗୁଛୁ। ଅନୁମତି ନ ଦେଲା ଉତାରୁ ଆମକୁ ଯଦି ଅନୁମତି ନ ମିଳିଲା ସାଙ୍ଗେ ସାଙ୍ଗେ ଆମେ ଏଇଠି ଅଳିଆ ପକେଇବାକୁ ନମସ୍କାର, ଅଳିଆ ପକେଇବାକୁ ଆମେ ଥାନାରେ ଦେବୁନି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।